ପିଇବା ପାଣି ପାଇଁ ମାଇଲ ମାଇଲ ବାଟ ଚଲା, ତା ପୁଣି ବିଲରେ ଥିବା ଏକ ଚୁଆର ପାଣି ପାଇଁ। ପ୍ରତିଦିନ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ ଚାଉଳ ଘରି ପାହାଡ଼ ତଳ ସାହି ଗାଁର 14 ନମ୍ବର ୱାର୍ଡରେ। ଗାଁ ଲୋକେ ପାଣି ମୁନ୍ଦାଇ ପାଇଁ ଚାଲୁଛନ୍ତି 1 କିଲୋମିଟର, ପାହାଡ଼ରୁ ପାଣି ଝରିଲେ ହିଁ ମାଠିଆ ପୁରୁଛି। ଚାଷ ବିଲରେ ବ୍ୟବହାର ହେଉଥିବା ରାସାୟନିକ ସାର ମଧ୍ୟ ଆସି ସେହି ଚୁଆ ପାଣିରେ ମିଶୁଛି। ଏଠି ଆମର ଆଜ୍ଞା ଦେଖନ୍ତୁ, ଆମର ହେଇଗଲାନି 27-28 ବର୍ଷ, ମାନେ ଆମେ ଏଇ କୂଅରେ ହିଁ ପାଣି ପିଇ ପାରିଛେ। ଏଇଟା ଯେ ଆମର ଯେ ବାପା ମା ମାନେ କୁହନ୍ତି, ଆମର ଯେ ବଡ଼ ଭାଇ ଭଉଣୀ ମାନେ ଅଛନ୍ ଲାଗି ଥିଲେ, ଯେମାନେ ସେମାନେ ଏଇ କୂଅଟାକୁ କରିଦେଇ ଯାଇଥିଲେ, ସେମାନଙ୍କର ହେଇଗଲାନି 40-45 ବର୍ଷ ହେଇଗଲାନି। ଏପର୍ଯ୍ୟନ୍ତ ଆମର କୌଣସି ଟ୍ୟୁବୱେଲ୍ କିମ୍ବା ଭଲ ପାଣି ଏଇଟା କେହି ଯୋଗାଇ ନାହାନ୍ତି। ଏଇ କୂଅରୁ ହିଁ ଆମେ ପାଣି, ଧର ବର୍ଷା ହେଲା ଏଇଠି ପାଣି ପଶିଯିବ, କାଦୁଅ ପାଣି କିମ୍ବା ନଦୀ ପାଣି ବଢ଼ିଗଲା, ନଦୀ ପାଣି ଏଇଟା ପଶିଯିବ, ସେ କାଦୁଅ ପାଣି ଆମେ ବର୍ଷା ଦିନରେ ଖାଉ ହେଲାକି ସେମିତି ହେଇଛି। ଏଇଟା ଆଉ ଏଇନା ଯେ ଭୋଟ୍ ଆସୁଛି, ଏଇନା ସମସ୍ତେ ଆସିବେ, ନେତା ମନ୍ତ୍ରୀ ହେ ଅମୁକ କରିଦେବା, ତୁମକୁ କରିଦେବା, ତୁମର ରାସ୍ତା କରିବା କିମ୍ବା ହେଇକି ପାଣି ସମସ୍ୟା କରିବା, ଦୁନିଆ କହିବେ ହେଲାକି, କିନ୍ତୁ ଥରେ ଭୋଟ୍ ସରିଗଲେ ଆଉ କେହି ପଚାରିବେନି। ଏଇଠି ଆଜ୍ଞା ଆମର ପାଣିର କିଛି ସୁବିଧା ହିଁ ନାହିଁ। ଆଉ ଏଇଠି ଗୋଟେ ବିଲ ଭିତରେ ଗୋଟେ ଛୋଟିଆ କୂଅଟା ଅଛି, ସେଇ କୂଅଟା ହିଁ ଯେଉଁ ଆମର ପିଆ ହେଉଛି ସବୁଦିନ ପାଣି। ଏଇଠି ମାନେ ଆମ ବାହା ହେଇକି ଆସିଲୁ 6-7 ବର୍ଷ ହେଲା, ଏଇଠୁ ଆଗ ବି ଶାଶୁ ଶ୍ୱଶୁର ଗୁଡ଼ା ସେଇଠୁ ହିଁ ପିଉଛନ୍ତି ସବୁ, ମାନେ କିଛି ସୁବିଧା ନାହିଁ ପାଣିର ଏଇଠି। ସାର୍ ଆମେ ତ ୱାର୍ଡ଼ ବି କି ଆମର ଗାଁର ୱାର୍ଡ଼ କି ଆମର ପଞ୍ଚାୟତ ସରପଞ୍ଚ କି ଆମର ବ୍ଲକର ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସମସ୍ତଙ୍କୁ ଆପ୍ଲିକେସନ୍ ଲେଖିକି ଦେଇଛୁ, ବହୁତ ଥର କମ୍ପ୍ଲେନ୍ ଦିଆହେଇଛି, ହେଲେ କିଛି କରୁନାହାନ୍ତି। ଗାଁରେ ରହୁଛନ୍ତି 200ରୁ ଅଧିକ ଲୋକ, କିନ୍ତୁ ଏତେ ସଂଖ୍ୟକ ଲୋକଙ୍କ ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ। ବହୁ ଦିନରୁ ଏଥିରୁ ଗୋଳିଆ ପାଣି ବାହାରୁଥିଲେ ବି ଏହା ତାହା ଦୀର୍ଘଦିନ ଧରି ଖରାପ ହୋଇପଡ଼ିଛି, ଫଳରେ ଗ୍ରାମବାସୀ ପାନୀୟ ଜଳ ପାଇଁ ଅନ୍ୟ ଉପାୟ ନ ପାଇ ପାହାଡ଼ ତଳେ ଥିବା ଏକ ବିଲ ମଧ୍ୟରେ ଚୁଆ ଖୋଳି ସେଥିରୁ ପାଣି ଆଣି ବ୍ୟବହାର କରୁଛନ୍ତି। ପାଣି ସମସ୍ୟା ନେଇ ଗ୍ରାମବାସୀ ପକ୍ଷରୁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ହିଁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଏ ପାଣି ସମସ୍ୟା ଆଜ୍ଞା, ଆମ ମାନେ ସେଇ ଗୋଟେ ବେଡ଼ା ଆଡ଼ି କଡ଼ରେ ଗୋଟେ ଆମର କୂଅ ଗୋଟେ ଟାଡ଼ା ହେଇଛି, ସେଇଠି ଆମେ ପାଣି ପିଉଛୁ। ସେଠି ସେ ପାଣି ପିଇକରି ସେଠି ଆମର ସେ ବର୍ଷା ଯେଉଁ ହେଇଯାଉଛି, ବର୍ଷା ପାଣିଟାକେ ଡେଇଁକିରି ଯାଉଛି, ସେଠି ଓହ୍ଲି ଯାଉଛି, କାଦୁଅ ପାଣି ଢୁକି ଯାଉଛି, ସେ ପାଣି ବି ଆମେ ପିଉଛୁ। ଆଉ ପିଇକିରି ସେଇଟା ଆମର ସରି ସଙ୍ଗାଠୁ ଆମର ଝାଡ଼ା ବି ହେଇଯାଉଛି କିମ୍ବା ଥରେ ଥରେ ବାନ୍ତି ବି ହେଇଯାଉଛି। ଅସୁବିଧା ଜଣେଇଥିନୁ ଆମେ ଆଜ୍ଞା ବ୍ଲକରେ ଜଣେଇଥିନୁ, ସରପଞ୍ଚ ବାବୁକୁ ବି ଜଣେଇଥିନୁ, ପଞ୍ଚାୟତରେ ଜଣେଇଥିନୁ, ସେମାନେ କହୁଛନ୍ କରିବା କରିବା ପର୍ଯ୍ୟନ୍ତ କରନ୍ ବି କିଛି ନାହିଁ, ଏଇରକମ ପଳେଇଛୁ। ଆମର ଏଠି କିଛି ସୁବିଧା ନାହିଁ, ବିଲ ପାଣି ଟିକେ ବର୍ଷା ହେଲେ ବିଲ ପାଣି ପଶିଯାଉଛି କୂଅରେ, ଅପରିଷ୍କାର ପାଣି ଗୁଡ଼ାକ ଅସୁବିଧା, ସେ ପାଣି ଅପରିଷ୍କାର ପାଣି ପିଇକି ଅସୁବିଧା ହେଉଛି, ସେଇ ପାଣି ପିଇକି ଦେହ ବି ଅସୁସ୍ଥ ହେଉଛି। ପ୍ରତିଶ୍ରୁତି ଉପରେ ଆଉ ଭରସା କରିପାରୁନାହାନ୍ତି ଗାଁ ଲୋକେ, ଜଳ କଷ୍ଟରେ ଆଉଟୁ ପାଉଟୁ ଚାଉଳ ଘରି ପାହାଡ଼ ତଳ ସାହି ଲୋକେ, କେବେ ମିଳିବ ମୁକ୍ତି ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।